ନମସ୍କାର ଅନ୍ଧରାତିର ସୂର୍ଯ୍ୟ ଗଳ୍ପ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ମୃତ୍ୟୁଞ୍ଜୟ ବାବୁ ସବୁଦିନ ଭଳି ବାସ୍କେଟ ଧରି ବଜାର ବାହାରିଲେ ଘରଣୀ ତାଲିକା କରିଦେଇଛନ୍ତି ବାଇଗଣ ସାରୁ ଖଡ଼ା ବୋଇତିକ ଖାରୁ ଜହ୍ନି ଇତ୍ୟାଦି ଇତ୍ୟାଦି ତାଲିକା ଦେଖିବାକୁ ତାଙ୍କର ଆଗ୍ରହ ନାହିଁ ସେହି ଚିରାଚରିତ ବୈଚିତ୍ର୍ୟନ ଘାସ ଗୋଳମାଦିର ସ୍ଵାଦ ଥୋଡ଼ ବଡ଼ି ଖଡ଼ା ଖଡ଼ା ବଡ଼ି ଥୋଡ଼ ସାରିଗାମା ପାଧା ନିଶା ସାନି ଧାପା ମାଗାରିସା ପାଟିକୁ ଅରୁଚି ଧରିଗଲାଣି ବଜାରରେ ପୋଟଳ ପଡ଼ିଲାଣି ବେଶ୍ ଟାଣ ଟାଣ ସାଜା ଲମ୍ବା ପୋଟଳ ମଝିରୁ ଦୁଇ ଫାଳ କରି କାଟି ତେଲରେ ଛାଣି ଭାଜି କିମ୍ବା ଗରମ ମସଲା ଦେଇ ଝୋଳ କରି କିମ୍ବା ପୋଟଳକୁ ଦୁଇ ଫାଳ କରି ଚିରି ତା ଭିତରେ ପୁର ଦେଇ ଭାଜି ଚମତ୍କାର ଭାତ ଖାଇ ହୁଏ ବର୍ଷା ପୂର୍ବରୁ ପୋଟଳରେ ମିଠା ଥାଏ ବର୍ଷା ପଡ଼ିଗଲେ ଭାରି ପାଣି ଚିଆ ଲାଗେ ମାତ୍ର ଗୃହିଣୀଙ୍କୁ ପୋଟଳ କଥା କହିଦେଇ କହିଲେ ସେ କାମୁଡ଼ି ଗୋଡ଼େଇବ ଆରେ ଜାମ୍ ଭାରି ପୋଟଳ ଖାଇଲା ବାଲା ଟଙ୍କା ଦୁଇଶହ ଦରମା ସାତ ପ୍ରାଣୀ କୁଟୁମ୍ବ ଚାଉଳ ଶେର ଟଙ୍କାଏ ଡାଲି ଶେର ଦେଢ଼ ଟଙ୍କା ପନ୍ଦର ତାରିଖ ଗଡ଼ିଗଲେ ধার ধারপা ইয়ার তাদার শাড়ি খন্ডে না সাত সিঁয় করে ধুখাই পিধুছি কুনার বীজগণিত বহি না কুন্নির ফ্রক না মুনার প্যাঁট না মুি র কলম না শ্বশুরমর ত্রিফলা টনিক না শাশুকর মহাবাত বিধ্বংসিনী তৈল না খাইব পোটল লাজ মাড়ি জিভরে দ্রব্যর নাম ধরু गृहिण पोटळ चिरा आखि बारेमात्र चाही तत्क्षणात तहीरु दृष्टी फेर मृत्युंजय बाबू आखि बुझी मने मने महामृत्युंजय मंत्र जप कले भला काहीकि से सही द्रव्य ना उच्चारे याोडुची सयाभाळी पार्ची कोिरत काम हा सयाचाख ने नाम रटव ए रे गृहिणी किछि कहवा लागि साहस कुळाय एक बेळ्या सोग्नी भी तार टाकुआ गाल आहुरी को पसि जाय मुळ चंदा आ दुई आखी बाहरी आसिलाणी दागुक बेले सेगुडी को भारी भयंकर दिशे तथापि ମଧ୍ୟ କୁନା ବୋଉ ସ୍ଵାମୀ ସୋହାଗରେ ଜ୍ୱଳନ୍ତ ନିଦର୍ଶନ ସ୍ୱରୂପ ଗୋଟିଏ ମସ୍ତ ସିନ୍ଦୁର ଟୋପା ମଥାରେ ଲଗାଇଥାଏ ତାହା ଆହୁରି ଭୀଷଣନ୍ତି ସେ ଏବେଳରେ ସ୍ୱାମୀ ମୃତ୍ୟୁଞ୍ଜୟ ବାବୁଙ୍କ ଆଖିକି ମୃତ୍ୟୁଞ୍ଜୟ ବାବୁ ବାସ୍କେଟ୍ ଧରି ପଛ ବୁଲାଇ ଦିଅନ୍ତି ଯାହା ଆପ ପୃଷ୍ଠଯୋଗୀ ଅଥଚ ଆଜିକୁ ସତର ବର୍ଷ ତଳେ କୁନା ବୋଉ ମନ୍ଦ ଦିଶୁ ନଥିଲା ଏମିତି ଅବଶ୍ୟ ଥିଲା ସରୁଆ ଦୁର୍ବଳିଆ ମାତ୍ର ତା ଭିତରେ କିଛି ରଙ୍ଗ ଥିଲା ରସ ବି ଥିଲା କିଞ୍ଚିତ୍ ଏଇ ଯେମିତି ତନ୍ନୁଶ୍ୟାମା ଶିଖରୀ ଦଶନା ମୃତ୍ୟୁଞ୍ଜୟ ବାବୁ ତାଙ୍କ ଚଉଠି ରାତିର କଥା ମନେ ପକାନ୍ତି ମନେ ପଡ଼ିଗଲେ ଅନ୍ତତଃ ବର୍ତ୍ତମାନର କୁନା ବୋଉକୁ ଟିକିଏ ସହ୍ୟକରି ହୁଅନ୍ତା ମାତ୍ର ଚଉଠି ରାତି କୁଆଡ଼େ ଯାଇ ରହିଲାଣି ମନେ ପଡ଼ୁଛି ତାଙ୍କ ଜୀବନର ଅସଂଖ୍ୟ ଉତ୍ତପ୍ତ ଗ୍ରୀଷ୍ମ ମଧ୍ୟାହ୍ନରେ ଚଉଠି ରାତି ବୋଲି ଗୋଟିଏ ରାତି ଥରେ ଆସିଥିଲା ମାତ୍ର ତାହା ସ୍ୱପ୍ନ କି ବାସ୍ତବ ସେ କଥା ବର୍ତ୍ତମାନ ଠୌରେ ହେଉନାହିଁ ଯାହା ଛାଡ଼ ଜୀବନ ଏଇଭଳି ଯୌବନ ବି ତାଠାରୁ ବଳି ଶେଷକୁ ଏ ମହା ମହର୍ଗର କାଳ ଏ କାଳେ ଜୀବନ କେବଳ ବାସ୍ତବକୁ ବୁଝିପାରେ ସ୍ୱପ୍ନକୁ ନୁହେଁ বাস্তব সঙ্গে যুদ্ধ করি পারে করপরে স্বপ্নক কলকর পারে না মৃত্যুঞ্জয়বাবু বাকেট ধর পাহচকু গড়ুচার বড় ঝিউ কুনি কহিলা বাপা আজি মাছ আনব তা পাটিরু মাছ বাহিছি কি না কুনা বৌ ঘরু। চিঙ্কি আসি কতা পাটিরু ঝাম্পি নেলা। এতে মাছ খাই খা নাম আউ যদি হজারিকিয়া বাপর ঝুঁ হয়ে না দেখ যা তালিকা দেখ যা তালিকা তাছি সেই আনিব কেউ মাছ খাইব মাছ মাছ খাওছি মো ভাই কন্ট্রাক্টর হইছি ମନ୍ତ୍ରୀଙ୍କ ସାଙ୍ଗେ ମିଶୁଛି ମାଛ ଖାଉଛି ତା ପିଲାଙ୍କୁ ଖୁଆଉଛି ମୃତ୍ୟୁଞ୍ଜୟ ବାବୁ ବାଚଲ୍ୟ ରସ ଭିତରେ ବୁଡ଼ି ଯାଇଥାନ୍ତେ ମାତ୍ର କୁନା ବୋଉର ପ୍ରବଳ ଝିଙ୍କାରେ ସେ ବୁଡ଼ି ଉଠି ଏକାବେଳେକେ କୂଳରେ ଲାଗିଗଲେ ତାପରେ ସେ ଏକ ମୁହାଁ ସଡ଼କକୁ ଉଠିଲେ ସାଇକେଲରେ ବସି ପେଡ଼ାଲ ମାରିଛନ୍ତି କି ନାହିଁ ତାଙ୍କ ଆଖିରେ ପଡ଼ିଲା ପୋଲିସଙ୍କ ପ୍ୟାରେଡ୍ ପଡ଼ିଆରେ ତାଙ୍କ ବଡ଼ ପୁଅ ଉନା ଗୋଟିଏ ସାଇକେଲ ଟାୟାର୍ ଧରି ଗଡ଼େଇ ଗଡ଼େଇ ତା ପଛରେ ଅନ୍ଧ ଭଳିଆ ଦୌଡ଼ୁଛି ପଡ଼ିଆଟା ଖୁବ୍ ବଡ଼ ଆଖି ପାଏନା ସଞ୍ଜ ବୁଡ଼ୁ ବୁଡ଼ୁ ହେଉଛି ଏଣେ ପଶ୍ଚିମ ଦିଗରେ ଖଣ୍ଡିଏ କଳାମେଘ ଉଠି ଆସୁଛି ଭୀଷଣ ଗମ ଗମ ଲାଗୁଛି ପବନ ନିସ୍ତବ୍ଧ ହଲ୍ ନାହିଁ କି ଚଲ୍ ନାହିଁ ବୈଶାଖ ମାସ ଏହି ପଡ଼ିଆ ଏଇ ପାହାଡ଼ିଆ ଜାଗାଟାରେ ଏହି ସମୟରେ ଭୀଷଣ ଝି ବତାସ ହୁଏ ଅତି ଆକସ୍ମିକ ଭାବରେ ହୁଏ ଘଣ୍ଟାକୁ ସତୁରି ଅଶୀ ମାଇଲ ବେଗରେ କାହିଁ କୁଆଡ଼ୁ ପବନ ଛୁଟି ଆସି ଗଛ ଉପାଡ଼େ ଚାଳ ଉଡ଼ାଏ ଖୁଣ୍ଟ ଗଡ଼ାଏ ଖୁଣ୍ଟ ଟଳାଏ କାନ୍ଥ ପକାଏ ଡାହି ଭାଙ୍ଗେ ଗୋରୁ ଗାଈ ଛେଳି ମେଣ୍ଢା ଏପରିକି ମଣିଷକୁ ଉଡ଼ାଇ ନେଇଯାଏ କାହିଁ କୋଉ ଅପନ୍ତରାରେ ପକାଇଦିଏ ଘଡ଼ଘଡ଼ି ଚଡ଼ଚଡ଼ି ସେ ଏକ ପ୍ରବଳ କାଣ୍ଡ ମୃତ୍ୟୁଞ୍ଜୟ ବାଉ ତୋଫାନର ଆଶଙ୍କା କରି କୁନାକୁ ଡାକ ଛାଡ଼ିଲେ ହେ କୁନା ଯା ଯା ପଳା ଘରକୁ ଭୀଷଣ ବତାସ ମାଡ଼ି ଆସୁଛି ଧୂମାଳ ପବନ ଯା ଯା ଘରକୁ ପଳାଇଯା କୁନା ଶୁଣିଲା ଭଳି ହେଲା ଘର ଆଡ଼କୁ ତା'ର ସାଇକେଲ ଟାୟାର୍ ସଳଖିଲା ତାପରେ ଦୌଡ଼ିଲା ସିଧା ଘର ମୁହାଁ ମୁହଁରୁ ଗୋଟିଏ ଫଁ ଫଁ ଶବ୍ଦ କରି ଦୌଡ଼ୁଥାଏ ଟାୟାର୍ ଗଡ଼ାଇ ଗଡ଼ାଇ ବାଁରୁ ଡାହାଣକୁ ପୁଣି ଡାହାଣରୁ ବାଁ ଫେର୍ କିଛି ବାଟ ସିଧା ପୁଣି ଥରେ ବାଁ ଆଡ଼କୁ ଟାୟାର ଘୁରେଇ ଦୌଡ଼ିଲା ମୃତ୍ୟୁଞ୍ଜୟ ବାବୁ ଫେର୍ ଡାକିଲେ କୁନା ପୁଣି ଡାହାଣୀ ଡାହାଣ ହାତୀ ଟାୟାର ମୋଡ଼ିଲା ତାପରେ ଡାହାଣ ଡାହାଣ ବାଁ ଏମିତି ହୋଇ ଘଡ଼ି ଏପଟ ସେପଟ ହେଲା ମୃତ୍ୟୁଞ୍ଜୟ ବାବୁ ତାକୁ ଆଉ ଥରେ ଘରକୁ ଫେରିବା ଲାଗି ସାବଧାନ କରିଦେଇ ସାଇକେଲ ମୁହାଁଇଲେ ବଜାର ଆଡ଼େ ବାଟରେ ଦେଖିଲେ ଚନ୍ଦ୍ରମୋହନ ବାବୁ ମଧ୍ୟ ବ୍ୟାଗ୍ ଧରି ସାଇକେଲରେ ବାଁ ପଟୁ ଆସୁଛନ୍ତି ବା ଭଲ ହେଲା ବଜାର କରିବା ଭଳି ଅପ୍ରୀତିକର କର୍ମ ସହିତ ଯଦି ଚନ୍ଦ୍ରମୋହନ ବାବୁଙ୍କ ଭଳି ରସିକ ସହୃଦୟ ବନ୍ଧୁଙ୍କର ସାହାଯ୍ୟ ମିଳେ ତେବେ ଭାଗ୍ୟବାନ ବୋଲି ବୁଝିବାକୁ ହେବ ଚନ୍ଦ୍ରମୋହନ ବାବୁ ତାଙ୍କଠାରୁ କିଞ୍ଚିତ ବେଶୀ ବଜାର କରନ୍ତି ଛୋଟ ପରିବାର ସୁଖୀ ପରିବାର ଚମତ୍କାର ପୁରୁଷ ପ୍ରତିଦିନ ବ୍ୟାୟାମ କରନ୍ତି ପରିପୃଷ୍ଟ ସ୍ୱାସ୍ଥ୍ୟ ସ୍ୱଳ୍ପ ଭାଷୀ ମାତ୍ର କଥାର ବିଦଗ୍ଧ ଭଙ୍ଗୀ ହୃଦୟଗ୍ରାହୀ ବାହ୍ୟ ଚେହେରାରେ କିଞ୍ଚିତ ସ୍ଥୁଳ ରୁକ୍ଷତା ହୁଏତ ଅଛି ମାତ୍ର ହୃଦୟଟି ବୈଷ୍ଣବ ଜନସୁଲଭ ଅତି କୋମଳ ଅତି ସ୍ନିଗ୍ଧ କର୍ତ୍ତବ୍ୟ ନିଷ୍ଠ କର୍ମଚାରୀ ସାହାଯ୍ୟକାରୀ ସାମାଜିକ ବନ୍ଧୁ ନମସ୍କାର ଆଦାନ ପ୍ରଦାନନ୍ତେ ଦୁହେଁ ପାଖାପାଖି ଚାଲିଲେ ନାନାଦି ବିଷୟରେ ଆଲୋଚନା କରି ଚନ୍ଦ୍ରମୋହନ ବାବୁ ଟିକିଏ ଭୋଜନ ବିଳାସୀ ମଧ୍ୟ ଚଞ୍ଚଳ ଫେରିଆସିବା ଆପଣଙ୍କର ବୋଧେ ବହୁତ କିଛି ବଜାର କରିବାର ଅଛି ଚନ୍ଦ୍ରମୋହନ ବାବୁ ଅଳ୍ପ ହସି କହିଲେ ନା ନା ଆଜି ମୁଁ କିଛି ଆଣିବି ନାହିଁ ଶୁଣିଲି ବଜାରକୁ ସୀତାସାଗର ବନ୍ଧରୁ ରୋହି ଆସିଛି ସୀତାସାଗରର ରୋହି ଖାଇଛନ୍ତି ମୃତ୍ୟୁଞ୍ଜୟ ବାଉ ଦୀର୍ଘ ଶ୍ୱାସ ପକାଇଦେ ନାଇଁ ଭାଇ ଆମ୍ଭେମାନେ ସେ ମହାରଗ ବହୁଦର୍ଶୀ ତାର ଅଧିକାରୀ ନୁହଁ ମାସକରୁ ବେଶି ହେବ ଆଇଁଷ କାତିଟିଏ ବି ଦେଖିନାହିଁ ଆଉ ରାମ ରାଜ୍ୟ ହେବ ନା ସୀତାସାଗର ରହି ଆମ ଭଳିଆ ଲୋକଙ୍କ ପାଟିରେ ବାଜିବ କେତେ ଦର ସାତ ଆଠ ଟଙ୍କା ହେବ ଆଉ କେତେ ମଝିରେ ଦଲାଲ ପଶି ଏମିତି ଦର ବଢ଼ାଇ ଦେଉଛନ୍ତି ଆଉ କଳା ବଜାରର ପଇସା ଯେଉଁମାନଙ୍କ ପାଖେ ତାଙ୍କର ବା ପରଆ କ'ଣ ସନ୍ଧ୍ୟା ସୁଦ୍ଧା ଚାରି ମହଣ ମାଛ ଚିଲ ପରି ଝାମ୍ପିନେବେ ମୃତ୍ୟୁଞ୍ଜୟ ବାବୁଙ୍କ ମନ ବୈକୁଣ୍ୟରେ ଛଟପଟ ହେଲା ହେ ଭଗବାନ କିଏ ଜୀବନ କିଏ ଜୀବନ ନିମ୍ନ ମଧ୍ୟବିତର ଏ ଦୟନୀୟ ଜୀବନରେ ନା ଅଛି ରଙ୍ଗର ବାହାର ନା ଅଛି ରସର ସ୍ୱାଦ ପୋଟଳ କିଲେ দুই টা বলে যা ছুঁ হেউনি সাত আঠ টাকা কিলোরে সীতা সর সেপারে কিপর তা আখি ঝলসি যাবনা হি ধিক্রে জীবন কিন্তু কাহকু সে কণ এ অবস্থা যে ভোগু সেক দুর্বল দায়িত্বহীন ভিরু ସହଣିକ ଭାଗ୍ୟକୁ ନିନ୍ଦିଲେ ସୀତାସାଗର ରହି ଜୀବରେ ବାଜିବ ନାହିଁ ଈଶ୍ୱରଙ୍କୁ ଡାକିଲେ ସେ ପୋଟଳକିଲେ ଘରକୁ ପଠାଇ ଦେବେ ନାହିଁ ସମାଜର ଏ ଅବସ୍ଥାର ପରିବର୍ତ୍ତନ ଲାଗି ବିପ୍ଳବ ଦରକାର ବିପ୍ଳବ ଆବଶ୍ୟକ କିନ୍ତୁ ବିପ୍ଳବ ମୃତ୍ୟୁଞ୍ଜୟ ବାବୁଙ୍କ ମୁଣ୍ଡ ଘୁରେଇ ଦେଲା ଥାଉ ଥାଉ ସେ ଦିନ ଆସୁଛି ସେହି ଦିନକୁ ଡାକି ଆଣୁଛନ୍ତି

त्यो मुड नुहैबे नै व्यक्तिगत लाभर निशासन धरबि नै वर्तमान र समाज व्यक्तिगत लाभ मनोबृत्ति लाग प्रतिद्वन्दितापूर्ण प्रचेष्टार फल भोगि मरु आगामी समाज आउदास्त गरसुँदै बजार आदि नेतृत्व नै आसु भाँग ମାରିବେ ମରିବେ ଗଢ଼ିବେ କିନ୍ତୁ ଆପାତତଃ ସୀତାସାଗରର ରୋହି ମାଛ ଲୋଭ ତାଙ୍କ ମୁଣ୍ଡରେ ଭୀଷଣ ଅସ୍ୱସ୍ତି ସୃଷ୍ଟି କଲା ଗୃହିଣୀ ମାତ୍ର ଦୁଇଟଙ୍କା ଦୁଇଟି ଟଙ୍କା ଦେଇଛନ୍ତି ସେଥିରେ ଖଣ୍ଡିଏ ବି ମାଛ ମିଳିବ ନାହିଁ ମିଳିଲେ ବି ସେ ଅବା କିଣିବେ କୁଆଡ଼ୁ ତିନି ଦିନର ପରିବା ଖର୍ଚ୍ଚ ଯେ ଆଳୁ ସାରୁ କଖାରୁ ଖଡ଼ା ନା ଓ ଆମିଷରେ ଇନ୍ଦ୍ରିୟର ବାସନା ପୂରଣ ଆମିଷରେ ଇନ୍ଦ୍ରିୟର ବାସନା ପୂରଣ ଅପାରଗତା ହେତୁ ମନଟା ଖୁବ୍ ବେଶି ଆମିଷ ଆଇଁଷିଆ ଧରିଗଲା ମୃତ୍ୟୁଞ୍ଜୟ ବାବୁଙ୍କର ଚନ୍ଦ୍ରମୋହନ ବାବୁ ସେତେବେଳେ ଆଉ ଗୋଟିଏ ଗୁଡ଼ କଥା পকাই থাক মন ভিত পশুৰ মৃত্যু কেৱহ মাত্ৰ মৃত্যুঞ্জয় বাবু সেই কথা কানৰে শুণিলে সীতা সাগৰ ৰোহী মাছ উপৰি তৰ কল্পনাৰে ভাষি উঠু থাকে সেই ৰৌপ্য কাতি লা চিক্স ৰক্তচ দীৰ্ঘকাৰ পৰিপুষ্ট ৰোহিত মৎস্যৰ ଅତି ଆକର୍ଷଣୀୟ ଆନନ୍ଦିତ ଦିବ୍ୟ ରୂପ ମାତ୍ର ଚନ୍ଦ୍ରମୋହନ ବାବୁ କହିଚାଲିଥାନ୍ତି ତାଙ୍କର ସ୍ୱଭାବ ସୁଲଭ ସୁଲଭ ନରମ ସ୍ନିଗ୍ଧ ଆବେଗପୂର୍ଣ୍ଣ କଣ୍ଠରେ କ'ଣ ଭାଇ ଆମେ ସଭ୍ୟ ହୋଇଛୁ କୁହ ପୃଥିବୀରେ ହଜାର ହଜାର ବର୍ଷ ଧରି ବହୁ ସାଧୁ ସନ୍ଥ ମୁନି ମହାତ୍ମା ଜନ୍ମ ହେଲେ

সবু ব্যতিক্রম কহ ভাই তুম ভি মান কণ উন্নতি হয়েছে কি ছোট লোভ লোক হিংসা দ্বেষ মিথ্যা কাম ক্রোধ ইস আমি সবু কম জন্ম থাও মৃত্যুঞ্জয় বাবু মৃত্যুঞ্জয় বাবু তথাপি মধ্য সীতা সরি কথা

କଣ୍ଟ୍ରାକ୍ଟର ହୋଇଛି ପ୍ରଥମ ଶ୍ରେଣୀ କଣ୍ଟ୍ରାକ୍ଟର ସେଦିନେ କହୁଥିଲା ତାଙ୍କୁ ଶାଶୁ ଶ୍ୱଶୁର ଆଉ ତାଙ୍କ ସ୍ତ୍ରୀଙ୍କ ଆଗରେ ତୁମେ ମୃତ୍ୟୁଞ୍ଜୟ ଭାଇ ସେ କିରାଣୀ ବୃତ୍ତି ଛାଡ଼ି ଚାଲି ଆସ ମୋ ପାଖକୁ ଟଙ୍କା ବର୍ତ୍ତମାନ ପବନରେ ଉଡ଼ୁଛି ମୁଁ ତୁମକୁ ମାସକୁ ହଜାରେ ଟଙ୍କା ଦେବି ମୃତ୍ୟୁଞ୍ଜୟ ବାବୁ ମନେ ମନେ ହସିଛନ୍ତି ସେତେବେଳେ যোনা পৱনৰে উড়ে আলপাতি ধৰ যায় দেৱদত্ত নুহে আচুৰিক কিন্তু সীতা গৰ ৰোহী কথা ভাবিলা বেলেগ মৃত্যুঞ্জয় বাবু নিজৰ আধ্যাত্মিক চেতনা বৰ্তমান ভয়ংকৰ চিডি উঠিলে দুৰ্থৰ মূল ଏଇ ତାଙ୍କର ଭିତରେ ଆଧ୍ୟାତ୍ମିକ ସଂସ୍କାର ସେ ସଂସ୍କାର ବଂଶୀ ଖଡ଼ା ଧରାଇ ଦିଏ ନାହିଁ କି ମାଛ ପ୍ରତି ଲୋଭକୁ ବି ମାଡ଼ିପାରେ ନାହିଁ କିନ୍ତୁ ଏ ସଂସ୍କାର ଯଥାର୍ଥରେ ଆଧ୍ୟାତ୍ମିକ କି ନୈତିକ ଛାଡ଼ ଛାଡ଼ ସୀତାସାଗର ରୋହି ଆହା ବଡ଼ ଝିଅ କୁନି ହାଉଡ଼ିଟାଏ ଦଶମ ଶ୍ରେଣୀରେ ପଢ଼ିଲାଣି ତଥାପି ଗେଲ ବସର ପଣ ଗଲାନାହିଁ ଟାଉକି ଖୋଇ ଛାଡ଼ିଲା ନାହିଁ ସବୁଦିନେ କହିବ ବାପା ଆଜି ମାଛ ଆଣିବ ନାହିଁ ବିଚାରି ଭାରି ଆଇଁଷ ଆଇଁଷର କୁଙ୍କୁ ଥରେ ଟାଉନର ବଡ଼ ଟ୍ରକ୍ ଓ ବସ୍ ବ୍ୟବସାୟୀଙ୍କ ଝିଅ କୁନିର କ୍ଲାସମେଟ କୁ ଶିଖାଇ ତାଙ୍କ ରୋଷେଇ ଘରୁ ଇଲିଶି ମାଛ ଭଜା ଚୋରି କରି ଖାଇଥିଲା ବୋଲି ତା ବୋଉ ସେଦିନ ତାକୁ ଛାଞ୍ଚୁଣି ମାଡ଼ରେ ଛେଚି ପକାଇଲା ଛେଚି ଦେଇ ଦେଇଗଲା ବିଚାରି ସେଦିନ ମାଡ଼ ଆଉ ଅପମାନର ଆଘାତରେ ଭାଙ୍ଗି ପଡ଼ିଥିଲା ଆଉ ସେଇଦିନ ମୃତ୍ୟୁଞ୍ଜୟ ବାବୁ ସୀତାସାଗର ରୋହି ସଙ୍ଗେ ତାଙ୍କର ହାଉଡ଼ି ଆଇଁଷ ଡାହାଣୀ ଗେହ୍ଲାଇ ଝିଅର ଆକର୍ଷଣକୁ ମିଶାଇ ନିଜ ଛାତି ଭିତରେ ଦାରୁଣ ଯନ୍ତ୍ରଣା ଅନୁଭବ କଲେ ଚନ୍ଦ୍ରମୋହନ ବାବୁ କହିଚାଲିଥାନ୍ତି ମଣିଷ ଭିତରେ ତଥାପି ପଶୁ ବଞ୍ଚି ରହିଛି ମୃତ୍ୟୁଞ୍ଜୟ ବାବୁ ମଣିଷ ବର୍ତ୍ତମାନ ପଶୁଠାରୁ ମଧ୍ୟ ବଳିଗଲାଣି ଶୁଣିବେ କେଉଁ କଥା ବାଉଦପୁରରେ ଯେଉଁ ରେଳ ଦୁର୍ଘଟଣା ହେଲା ହଁ ହଁ ବହୁତ ଲୋକ ତ ମରିଗଲେ କେବଳ ଜଣେ ଲୋକର ଅନ୍ୟ ମନସ୍କତା ଆଉ କର୍ତ୍ତବ୍ୟ ଜ୍ଞାନର ଅଭାବ ଯୋଗୁଁ ସେ ତ ହେଲା କିନ୍ତୁ ଶୁଣନ୍ତୁ କେତେ ଲୋକ ତ ଡବା ଗୁଡ଼ିକ ଚାପି ହୋଇଯିବାର ଚାପି ହୋଇଯିବାରେ ଚିପି ହୋଇ ମରିଗଲେ କେତେ ଲୋକ ତ ଡବା ଗୁଡ଼ିକ ଚାପି ହୋଇଯିବାରେ ଚିପି ହୋଇ ମରିଗଲେ କେତେ ଲୋକ ছিটিকি পড়লে কেতে খণ্ডিয়া খাবরা হয়ে গেলে অন্ধার রাতি নিছাটিয়া মফসল টােশেসন শিশু আউ স্ত্রী লোকঙ্কর বিকল চিৎকার মৃত্যু যন্ত্রণার আর্থ চিৎকার ত্রাহি ত্রা রাব মানুষ রক্তের প্ল্যাটফর্ম আস্তা ভাসুছি এনে কণ হেলা জাছ আখপাখ গাঁ মানকরু লোকে ছুটি আসি সে ভঙ্গা ট্রেন ভিতরু।

କଥାର ବିଭ୍ୱନିରେ ମୃତ୍ୟୁଞ୍ଜୟ ବାବୁ ମଧ୍ୟ ସିହିରି ଉଠିଲେ ସେ ଆଖି ତରାଟି ଅନାଇଲେ ଚନ୍ଦ୍ରମୋହନ ବାବୁଙ୍କ ଆଡ଼େ ତାପରେ ଦୀର୍ଘଶ୍ୱାସ ଛାଡ଼ିଲେ ସୀତାସାଗର ରୋହି ଆଉ ତାଙ୍କର ଆମିଷ ରଙ୍କୁଣି ହାଉଡ଼ି ବଡ଼ ଝିଅକୁନି ଏ ଦୁହିଁଙ୍କ ଆଡ଼ୁ ତାଙ୍କର ମନ ଖସିଆସିଲା ଛାଏଁ ଛାଏଁ ଚନ୍ଦ୍ରମୋହନ ବାବୁଙ୍କ କଥାର ବ୍ୟଞ୍ଜନାରେ ସେ ବ୍ୟଥିତ ହୋଇପଡ଼ିଲେ ତାଙ୍କୁ ବଡ଼ ନିରାଶ ଲାଗିଲା ସେ କିଛି କହିପାରିଲେ ନାହିଁ ସତେ କି ଏ ବିବଚ୍ଛତା ତାଙ୍କ କୃତ ଆହୁରି ଗୋଟିଏ ଦୀର୍ଘଶ୍ୱାସ ଛାଡ଼ି ସେ କହିଲେ ବାସ୍ତବିକ ବଡ଼ ଦୁଃଖର କଥା ଏ ଚନ୍ଦ୍ରମୋହନ ବାବୁ ପୁଣି କହିଲେ ପୃଥିବୀରେ ଅତି ମାନସ ଶକ୍ତି ଓହ୍ଲାଇ ଆସିଲାଣି ଅଥଚ ସାଧାରଣ ମଣିଷ ପଶୁ ଭଳି ସେହି ଦିନ ସ୍ଥୁଳ ଆବେଦନ ଆବେଦନର ଦାସ ହୋଇ ରହିଛି ଆଶ୍ଚର୍ଯ୍ୟ ଏହି ସମୟରେ ମୃତ୍ୟୁଞ୍ଜୟ ବାବୁଙ୍କ ସମର୍ଥନକୁ ଅପେକ୍ଷା ନକରି ବହୁକାଳୁ ଅପେକ୍ଷଣ ଧୁମାଳ ତୋଫାନ ଉତ୍ତର ପଶ୍ଚିମ କୋଣରୁ ମାଡ଼ି ଆସିଲା ପ୍ରଥମେ ସାମାନ୍ୟ ଧୂଳି ଉଡ଼ାଇ ତାପରେ ଚାହୁଁ ଚାହୁଁ ତୁହାକୁ ତୁହା ପବନ ତା ସାଙ୍ଗକୁ ଓକାରିଲା ଭଳି ଧମା କୁଟା ବର୍ଷା ବିଜୁଳି ଘଡ଼ଘଡ଼ି ଦୁଇ ତିନିଟା ଚଢ଼ଚଡ଼ି ମଧ୍ୟ ପାଖ ଆଖରେ କୋଉଠି ପଡ଼ିଗଲା ହାଉ ହାଉ ହୋଇ ବୟାର ସବୁ ଖେଦିଗଲେ ଚାରିଆଡ଼େ ମାଡ଼ି ଆସିଲା ଲହଡ଼ିଆ ଅନ୍ଧାର মতুয়াল পবন অন্ধভাবরে ঘউরেই দেইগলা পৃথিবী কি ঘণ্টাকে সতুী অশি মাইল বেগরে দুই বন্ধু তরস্থ হয়ে সাইকেল মান পদার ফোপাড়ি গোটি ফটো দোকান ভিতরক পশিগলে তা ভিতরে বি কোড়িয়ে ପଥଚାରି ଆଶ୍ରୟ ନେଇଥାନ୍ତି ଦୋକାନ କବାଟ ବନ୍ଦ କରିଦେଲା ଘର ଭିତରେ ନିରାପଦରେ ରହି ସେମାନେ କା ନେଇ ରହିଲେ ବାହାରେ ପ୍ରକୃତି ରଖି ତାଣ୍ଡବ ଲୀଳା ଚାଲିଛି ତା'ର ନାନା ପ୍ରକାର ଧ୍ୱଂସକାରୀ ଶବ୍ଦ ରାଜି ସେଇଥିରୁ ସେମାନେ ବୁଝୁଥାନ୍ତି କ'ଣ ସବୁ ଚାଲିଛି ଘର ବାହାରେ ମଡ଼ମଡ଼ ଶବ୍ଦ ଗଛମାନେ ଟଳି ପଡ଼ୁଛନ୍ତି ଡାହିମାନ ଭାଙ୍ଗି ପଡ଼ୁଛି ଛପର ସବୁ ଉଡ଼ି ଯାଉଛି ସିନେମା ଘର ଭିତରୁ କିଣ ଚଦରମାନ ଗୁଡ଼ି ଭଳି ଉଡ଼ିଯାଇ କୋଉଠି ବାଡ଼େଇ ହୋଇଯାଉଥାଏ କୁଆଡ଼ୁ ସବୁ ମଣିଷ ଆଉ ଜୀବଜନ୍ତୁଙ୍କ ଚିତ୍କାର ପବନର ହାଉ ହାଉ ବର୍ଷାର ଝପ୍ ଝପ ଘଡ଼ ଘଡ଼ି ସାହିଁ ସାହିଁ ବିଜୁଳି ହଠାତ୍ ଘର ଭିତରକୁ ଭିତରୁ ଆଲୁଅ ଲିଭିଗଲା ଅନ୍ଧାର ବିଜୁଳି ତାରାମାନେ ଗଲେଣି ଛିଡ଼ିଗଲାଣି ରାସ୍ତାରୁ ଖୁଣ୍ଟମାନ ଉପୁଡ଼ିଗଲାଣି ସମଗ୍ର ସହର ଅନ୍ଧାର ଆଉ ଏ ଅନ୍ଧାରରେ ଏକ ପ୍ରଳୟ ଲୀଳା ଚନ୍ଦ୍ରମୋହନ ବାବୁ ସ୍ଥିତ ପ୍ରଜ୍ଞ ବ୍ୟକ୍ତି ଭଳି ચુપચાપ ઠિયા હોય થાંતી માત્ર મૃત્યુ બાબુંકર સ્નાયુ સબુ ભય આઉ આશંકાર ઉત્તેજન બ્રત હોઈ પડી થાંતી થતી તમને દકા પશી થાય પેરેડ પડીયે તુ કુના સકેલ ટાયાર સા મા ઘરકુ ફેરીથવા તો એ જો પવન ઘટા કે સતુરી માઈલ મતિ ઓહો હે ભગવાન ମୃତ୍ୟୁଞ୍ଜୟ ବାବୁ ଏକ ନିରୁପାୟ ଆଶଙ୍କାରେ ଛଟପଟ ହେଲେ ତାପରେ ଅଭ୍ୟାସଗତ ବ୍ୟାକୁଳ ଚିତ୍ତରେ ମନେ ମନେ ଈଶ୍ୱରଙ୍କୁ ଡାକିଲେ ହେ ମଧୁସୂଦନ ହେ ଦଇତାରୀ ହେଲୋକେଶ ହେ ଆର୍ତ୍ତ୍ରାଣ ଗଜକୁ କୁମ୍ଭୀର ମୁହଁରୁ ରଖିଥିଲ ମୃଗିଣୀଙ୍କୁ ରଖିଥିଲ ବ୍ୟାଧ ହାତରୁ ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲ ପରୀକ୍ଷିତକୁ ରଖିଥିଲ ଚକ୍ର ଉହାଡ଼ କରି ମାତୃ ଗର୍ଭରେ ଏ ସଙ୍କ ସଙ୍କଟରୁ ତ୍ରାହିକର ପ୍ରଭୁ ଦୋକାନ ଘର ଭିତରେ ତାଙ୍କର ଏହି ବ୍ୟାକୁଳ ପ୍ରାର୍ଥନା ଯେମିତି ଏକାଗ୍ର ସେମିତି ଆନ୍ତରିକ ଆଉ ଆଦ୍ର ହୋଇଉଠିଲା ଅଳ୍ପ ମୁହୂର୍ତ୍ତରେ ସେ ମନ ଭିତରେ କିଞ୍ଚିତ ଆଶ୍ଵାସନା ଓ ଭରସା ମଧ୍ୟ ପାଇଲେ সে বহুবার অনুভব করেছেন যে হৃদয় যেতবে ভাবপ্রবণ হয়েউঠে আ যেতবে নৈরাশ্যর অন্ধকার ঘটি আসে চারিআ নিড়তেবে মন আলকূল পায়ে না অর্কিত ভি সেত সেই আশা শূন্য নিমম অন্ধকার ছাতে মুন্ড কোড়ে সেতবে অন্ধকার পথর ছাতে ତରଳିଯାଏ ସେତେବେଳେ ସେ ଅନ୍ଧାର ଅନ୍ଧକାର ନିଜେ ଏପରି ଏକ ଗଭୀର ଆସ୍ଥା ଆଉ ଆଶ୍ଵାସନା ଦିଏ ଯାହା ଆଲୁଅ ଦେଇପାରେ ନା କ୍ରମେ ତାଙ୍କୁ ଲାଗିଲା କୁନାର ସେଇ ଆଶଙ୍କା ଜର୍ଜର ଗୁରୁ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରୁ ଓହ୍ଲାଇ ଯାଉଛି ମାତ୍ର ସାଙ୍ଗେ ସାଙ୍ଗେ ତାଙ୍କର ଗୃହିଣୀଙ୍କ କଥା ମନେ ପଡ଼ିଲା ସେ ନିଶ୍ଚୟ ପ୍ରମାଦ ଗଣୁଥିବ ଏ ଯେଉଁ ପ୍ରଳୟ ଚାଲିଛି ସେଥିରେ ବିଚାରି ତାଙ୍କରି କଥା ଭାବୁଥିବ ଅଥୟ ହୋଇ ବିଚଳିତ ହୋଇପଡ଼ୁଥିବ ବାହାରେ ଗଛମାନ ଭାଙ୍ଗୁଛି ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ୁଛି ଅସ୍ଥିର ହୋଇ ଉଠୁଥିବ ତା'ର ମନ କେଉଁଠି ସେ ଥିବେ ପ୍ରଭୁ ହେନି ବୋଉର ମନରେ ଶାନ୍ତି ଦିଅ ବହୁ ସମୟ ପରେ ଚନ୍ଦ୍ରମୋହନ ବାବୁ ପାଟି ଖୋଲିଲେ ଫେରିବା କେମିତି ମୃତ୍ୟୁଞ୍ଜୟ ବାବୁ ଆଗ ଏ ଝଡ଼ ତୋଫାନ କମୁ କମିଲେ ବି ଫେରି ହେବ ନାହିଁ ରାସ୍ତା ବନ୍ଦ ହୋଇଯାଇଥିବ କିଛି ସମୟ ପରେ ବର୍ଷା ଓ ତୋଫାନ କମି ଆସିଲା ପ୍ରାୟ ପଇଁତିରିଶ ମିନିଟ୍ ଧରି ଚାଲିଥିଲା ଏ ତାଣ୍ଡବ ତୋଫାନ କମିବା ପରେ ଭୟଙ୍କର ବର୍ଷାଟାଏ ବି ହେଲା ଅଧଘଣ୍ଟାଏ ଧରି ବର୍ଷା ଛାଡ଼ନ୍ତେ ଦୁଇ ବନ୍ଧୁ ଦୋକାନରୁ ବାହାରି ସାଇକେଲ ପାଖକୁ ଆସିଲେ ମାତ୍ର ସାଇକେଲ ପ୍ରାୟ ଅଧା ପୋତି ହୋଇଯାଇଥିଲା ଗୋଟାଏ ଚାଳ ଘର ସବୁତକ ନଡ଼ା ଉଡ଼ି ଆସି ତା ଉପରେ ଜମା ହୋଇପଡ଼ି ଯାଇଛି ଚାରିଆଡ଼େ ଅନ୍ଧାର ମୃତ୍ୟୁଞ୍ଜୟ ବାବୁ ତାଙ୍କର ମଳିନ ଟର୍ଚ୍ଚଟିକୁ ଜଳାଇ କଷ୍ଟେ ମଷ୍ଟେ ସାଇକେଲ ଉଠାଇଲେ ତାପରେ ଦୁଇ ବନ୍ଧୁ ସାଇକେଲ ଧରି ସେଇ ନିଷ୍ପ୍ରଭ ଟର୍ଚ୍ଚ ଆଲୁଅରେ ବାଟ ଅଣ୍ଡାଳି ଅଣ୍ଡାଳି ଘରମୁହାଁ ଚାଲିଲେ ମାତ୍ର ଝଡ଼ ତୋଫାନର କ୍ରିୟା ଅପେକ୍ଷା ତାର ପ୍ରତିକ୍ରିୟାଟା ଆହୁରି ଭୟାବହ ଚାରିଆଡ଼େ ଅମୁହା ଅନ୍ଧାର ତୋଫାନ ମାଡ଼ଖିଆ ସେଇ ଓଦାଳିଆ ଅନ୍ଧାର ଭିତରେ ବହୁ ପ୍ରକାରର ଶବ୍ଦ ବହୁ ଲୋକ ଆସ୍ତ୍ରା ଛାଡ଼ି ଘର ମୁହାଁ ଦୌଡ଼ୁ ଦୌଡ଼ୁଛନ୍ତି ଦୌଡ଼ୁଛନ୍ତି ତୋଫାନ ପାହାର ଖିଆ କୁକୁରମାନେ କିଲି ବିଲି ହୋଇ ଗୋଟାଏ କୁକୁର କେଉଁଠି ମୃତ୍ୟୁ ଚିତ୍କାର ଛାଡ଼ିଛି ତା ଉପରେ ମସ୍ତ ଏକ ডা পড়ি সে মুপা পোখরী কুলরে বাডা কড়ে কড়ে চিৎকার ছাড়ছেন বেঙ্গে বর্ষা ছাড়ি যাইলে বিজুড়ি চমকুছি রাস্তার উভয় পটু লোক মানে ছুটি কি ডাকুছি অতর্ক হয়ে কি না କିଏ କାହାକୁ ଉତ୍ତର ଦେଉଛି ଚିତ୍କାର କରି କିଏ ବା ଉତ୍ତର ନ ପାଇ ଡାକ ଛାଡ଼ିଛି ବିଭିନ୍ନ ସ୍ଥାନରୁ ରାସ୍ତା ଉପରକୁ ବାହାରି ଆସୁଛନ୍ତି ଲୋକେ କିଟିକିଟି ଅନ୍ଧାର ଓଦାଳିଆ ମେଘୁଆ ଅନ୍ଧାର ଆଉ ତା ଭିତରେ ହାଉ ଯାଉ ଅନ୍ଧାର ବଣା ଅତର୍ଚ୍ଚ ପ୍ରାଣୀମାନେ ଦୌଡ଼ୁଛନ୍ତି ଘର ମୁହାଁ ଦୁଇ ବନ୍ଧୁ ତାରି ଭିତରେ ଡାହିମାନ ଡେଇଁ ଡେଇଁ ଚାଲିଛନ୍ତି ଗୋଟାଏ ପିଲା ବିଜୁଳି ତାରରେ ଛନ୍ଦି ହୋଇ ପଡ଼ିଯାଇଛି ଚିତ୍କାର ଛାଡ଼ୁଛି କିଏ ପଞ୍ଚାଏ ଉଠି ପଡ଼ି ସିଆଡ଼େ ଦୌଡ଼ୁଛନ୍ତି ଚନ୍ଦ୍ରମୋହନ ବାବୁ ଥରେ ପଡ଼ିଯାଇ ପୁଣି ଉଠି ଚାଲିଲେ ମୃତ୍ୟୁଞ୍ଜୟ ବାବୁ ମଧ୍ୟ ପଡ଼ୁ ପଡ଼ୁ ଉଠି ଚାଲିଛନ୍ତି ବହୁ କଷ୍ଟରେ ବହୁ ବାଧା ଓ ପ୍ରତିବନ୍ଧକ ଅତିକ୍ରମ କରି ସେମାନେ ଚାଲିଛନ୍ତି ଦୁହିଁଙ୍କ ମୁହଁରେ କଥା ନାହିଁ କିପରି ଜେଝାର କୁଟୀର ମାନଙ୍କରେ ପଶିଯିବେ ଆପଣାର ପରିବାରକୁ ନିରାପଦରେ ଥିବାର ଦେଖିବେ ମନର ସେଇ ଉଦ୍ବେଗ ସେଇ ଆକୁଳତା ସେମାନେ ମଧ୍ୟ ଅମୁହାଁ ଧାଇଁଛନ୍ତି ଡାହାଣ କଡ଼ରେ ପଡ଼ିଲା ସୀତାସାଗର ବନ୍ଧ ବନ୍ଧର କଡ଼କୁ ରାସ୍ତାର ବାମ ପଟେ ଅସ୍ୱସ୍ଥ ବର କୃଷ୍ଣଚୂଡ଼ା ଆଉ ତିନ୍ତେଳି ଆଦି ଗଛ ବେଶ୍ ଝଙ୍କାଳିଆ ଗଛମାନ ଖରାଦିନେ ପତ୍ର ପୁରି ରହିଥାଏ ଖୁବ୍ ଉଚ୍ଚା ବହୁ ଶାଖା ପ୍ରଶାଖାଯୁକ୍ତ ଏଇ ସବୁ ଗଛ ଏହି ଛାଇ ଓ ଶୀତଳ ତାଲୋଭରେ ସେଠି ବାଦୁଡ଼ି ଗହନ କରିଥାନ୍ତି ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ବାଦୁଡ଼ି ଓହଳିଥାନ୍ତି ସେଥିରେ ପାଖରେ ରାଧାକାନ୍ତ ମଠ ମହନ୍ତ ମହାରାଜଙ୍କ ହୁକୁମ କେହି ଯେମିତି ଏ ଗହନରୁ ବାଦୁଡ଼ି ନ ମାରନ୍ତି କେହି ମଧ୍ୟ ମାରନ୍ତି ନାହିଁ କିନ୍ତୁ ବେଳେବେଳେ ବିଜୁଳି ତାରରେ କେତୁଟା ବାଦୁଡ଼ି ଅଟକି ଯାଇ ମରନ୍ତି ସେତକ ମାଂସସୀମାନେ ଟାଣି ନେଇ ଜିହା ଲାଳସା ମେଣ୍ଟାନ୍ତି ସୀତାସାଗର ପାଖେ ହେଲାବେଳକୁ ଗୋଟିଏ ଆଇଁଷିଆ ଗନ୍ଧରେ ମୃତ୍ୟୁଞ୍ଜୟ ବାବୁ ଟିକିଏ ବିଚଳିତ ହୋଇ ଉଠିଲେ ଆଜି ଦି ପ୍ରହରରେ ମରା ହୋଇଛି ଏ ପୋଖରୀରୁ ପ୍ରାୟ ତିନି ଚାରି ମହଣ ରହି ସେହି ଗନ୍ଧ ଏବେବି ଛାଡ଼ିନି ଏହି ବାୟୁମଣ୍ଡଳରୁ ସୀତାସାଗର ରୋହି ଆଜି ଏ ବର୍ଷା ରାତେ ଏ ଝଡ଼ ରାତିରେ ଆଇଁଷ ରଙ୍କୁଣି ହାଉଡ଼ି ଝିଅକୁନି ପଡ଼ୋଶୀ ସପ୍ଲାଏ ଅଫିସର ଦୀନବଧୁ ବାବୁଙ୍କ ରୋଷେଇ ଘରୁ ନିଶ୍ଚୟ ଭାସି ଆସୁଥିବ ବର୍ତ୍ତମାନ ସୀତାସାଗର ରୋହିର ତୈଳ ସ୍ନିଗ୍ଧ ଉତ୍ତପ୍ତ ପ୍ରଲୁବ୍ଧ ବାସ୍ନା ଝଡ଼ ତୋଫାନାକ୍ରାନ୍ତେ ରାତିର ଏଇ शीतल अवसन्न हावा चांगा हो उठुव उत्तला उठुव से लोभन गंधरे कुनी विचारी छटपट हो तार मोटा मोटा कानपुड़ा विस्तारी से से गंधकु को नाकपुड़ा विस्तारी विचारी छटपट हो तार ମୋଟାମୋଟା ନାକପୋଡ଼ା ବିସ୍ତାରି ସେଇ ଗନ୍ଧକୁ ଆଘ୍ରାଣ ଆଘ୍ରାଣି ଯାଉଥିବ ତା'ର ଆମିଷ ଲୁବ୍ଧ ଜୁହା ତରଳି ଯାଉଥିବ ବହି ଯାଉଥିବ ପ୍ରକୃତରେ ଏ ରାତି ମଧ୍ୟ ଆମିଷ ଲୋଲୁପି ଅତି ତୀବ୍ର ଆଉ ହିଂସ୍ର ତା'ର ଏଇ ଆମିଷ ଲୋଲୁପତା ମୃତ୍ୟୁଞ୍ଜୟ ବାବୁ ଗୋଟିଏ ଶାଖା ପ୍ରଶାଖା ଯୁକ୍ତ ଡାହି ସନ୍ଧିରୁ ସାଇକେଲ ପେଡ଼ାଲଟାକୁ ମୁକୁଳାଇ ସାଇକେଲ ଟେକୁ ଟେକୁ ଦେଖିଲେ ଅସଂଖ୍ୟ ଲୋକ ବନ୍ଧ ଆଡ଼ୁ ରାସ୍ତାକୁ ଛୁଟୁଛନ୍ତି ଆଉ କେତେ ରାସ୍ତା ଉପରୁ କ'ଣ ସବୁ ଝାମ୍ପ ମାରି କୁଆଡ଼େ ଛୁଟି ଯାଉଛନ୍ତି ପଳାଉଛନ୍ତି ହେଇ ଚିତ୍କାର ଉଲ୍ଲସିତ କୋଳାହଳ ଚନ୍ଦ୍ରମୋହନ ବାବୁ ଆଗରେ ଚାଲିଥାନ୍ତି ହଠାତ୍ ସେ ଅଟକି ଯାଇ ଡାକ ପକାଇଲେ ମୃତ୍ୟୁଞ୍ଜୟ ବାବୁ କୁହନ୍ତୁ କଣ ହେଲା ଦେଖିଲେଣି କଣ ସେଇ ଗଛଟି ଭାଙ୍ଗି ପଡ଼ିଛି ଛିଞ୍ଚତର ହୋଇ ଆଉ ଲକ୍ଷ ଲକ୍ଷ ବାଦୁଡ଼ିଙ୍କ ଗହଣ ମଧ୍ୟ ଯାଇଛି ଛିଞ୍ଚତର ହୋଇ ଅସଂଖ୍ୟ ବାଦୁଡ଼ି ରାସ୍ତା ଉପରେ ଆହତ ହୋଇପଡ଼ିଛନ୍ତି କାହାର ମୁଣ୍ଡ ଛତୁ ହୋଇଯାଇଛି କାହାର ଡେଣା ଭାଙ୍ଗିଯାଇଛି କିଏ ସବୁ ଚିରି ହୋଇଯାଇଛନ୍ତି ଆଉ ସେମାନଙ୍କର ସେ କି ବିକଳ ଚିତ୍କାର ରାସ୍ତା ଉପରେ ପାଦ ପକାଇବାକୁ ଜାଗା ନାହିଁ ମାଳମାଳ ଆହତ ବାଦୁଡ଼ି ଆର୍ତ୍ର ବାଦୁଡ଼ି ବିକଳ ବାଦୁଡ଼ି ମୃତ ବାସଭ୍ରଷ୍ଟ રસ્તો ચિતકાર તો લક્ષ લક્ષ અસંખ્ય વાદુળી આજી રાધાકાંત મઠ મહંતર કરુણાપૂર્ણ આદેશ કુ નિર કરાળ પ્રકૃતિ પદાઘાત કરી છે છુટી આસુ માલુપી આમિષ લુબ્ધ હિંસ્ર મણિષ માને ટોકે ધરી ખાલી જે જેતે ગોટેઈ પારિલા નેઈ પારિલા उठ नउँदै अन्ध जड निर्मम एमम खळ उदम ध्वंसी ताण्डव लीार मृत्यु र निधारण अवदान ए अन्ध तामासी झडरा क्षुब्ध हिंस्र पासविक क्षुधा लागि उपयुक्त आहार ମୃତ୍ୟୁଞ୍ଜୟ ବାବୁ ସେଇ ଅସଂଖ୍ୟ ଭୂପତିତ ଆହତ ବାଦୁଡ଼ିମାନଙ୍କୁ ଚାହିଁଲେ ଚାହିଁ ଚାହିଁ କରି ଗୋଟାଏ ବିଦ୍ୟୁତ୍ ସ୍ରୋତ ପହଁରିଗଲା ଆକାଶରେ ଆଉ ପୃଥିବୀରେ ମେଘ ମେଘାବୃତ ଆକାଶର ବୁକୁଚିରି ହୋଇଗଲା ମେଘାର୍ଦ୍ଧରଣୀର ବକ୍ଷ କମ୍ପିଉଠିଲା ଆଉ ସାଙ୍ଗେ ସାଙ୍ଗେ ଏକ ଆଦିମହିଂସ୍ର ମାଂସ ଲୁବ୍ଧ ପ୍ରାଣୀ ବିନାଶକ ବୈଶାଚିକ ପାଶବିକ ଲାଳସାର ଲହ ଲହ ଲୋଳ ଜିହାର କାମନାଗ୍ନି ଜଳି ଉଠିଲା ମୃତ୍ୟୁଞ୍ଜୟ ବାବୁଙ୍କ ଦୁଇ ଆଖିରେ ଯେଉଁ ଲାଳସା ଜଳି ଉଠିଲା ଉଠେ ଶିକାରୀ ଝିଟି ପିଟିର ଆଖିରେ ଶିକାରୀ ବାଘର ଦାନ୍ତ ଉପରେ শিকাৰী কুমীৰ লাঞ্জ অগ্ৰেই আলুৰে দেখাগ অসংখ্য মাংসপিণ্ড ছালু আলু অনাশ লুচৰ কুদ মাংসৰ খণ্ড মাংস মেঞ্চ মেঞ্চা নাল স্নিগ্ধ কোমল উষ্ম ৰক্তংস মৃত্যুঞ্জয় বাবু শিৰাায়ুগুড়িক লোভরে টণকাই উঠিলেন সে নির্বিচারে গটি গোটি করি বাদুড়ি তলু উঠাই বাকেট্রে পুরাইবার লাগিলে। তাপরে মন ইচ্ছা পর ব্যাগ রে ভতি করে গলে সেত সবু পূর্ণ হয়ে যেতবে সব পূর্ণ হয়ে গলা সে পরম তৃপ্তি তৎপর হয়ে উঠিল ঘরক ফের লাগি चतुर्दिगर बादुडी संग्रहकारी मोहल्लासपूर्ण हर्ष चित्कार ओ लक्ष लक्ष आहत बादुडी आर्त मुमुसु जना जनता विलाप सठी छे मे मे आउ बाघर हेटाल सबमिसिसुत शब्द आउँ्य र समाहार मृत्युञ्जय बाबु हिंस्र उल्लास आगक सैकेल मडाले तांकर मन होई पडिला घर घरक फेरी जिवा लागी, मात्र ए कण सैकेलटी गडूनाही मृत्युंजय बाबू ब्रेक देखिले, ठीक अशी पेडालमध्ये कोण अटके जाईनाही आऊकेल कु दुथर उपर कु टेकि तळे कचिले ना तर ठीक अशी काहीकि খালি চিঞ্চি ইঞ্চি ইঞ্চি লক্ষ লক্ষ আহত মুর্ষু আর্ত বাদুড়িঙ্কর সালুবালু করুণ বিলাপ চি ইঞ্চি ইঞ্চ কি সাইকেল গড়ু না এই যে তাঁক হ্যান্ডেল প্যাডা ক্রাক ক্রাঙ্ক দুই চকা চারিআড়ে সে ঘেড়ি জাবুড়ি ধরছেন চিৎকার করছেন সেই ପାତଳ ଚମର କୁଳା ପରି ଡେଣା ମାନରେ ସେଇ ସବୁ ତୀକ୍ଷ୍ଣ ନଖ ସେମାନେ ଜାବୁଡି ଧରିଛନ୍ତି ମୃତ୍ୟୁଞ୍ଜୟ ବାବୁଙ୍କ ସାଇକେଲକୁ ସେମାନେ ଛାଡୁନାହାନ୍ତି ଚି ଚି କରୁଛନ୍ତି ସେମାନେ ଘେରି ଯାଇଛନ୍ତି ଅନ୍ଧାର ବିଜୁଳି ହିଂସ୍ର ପ୍ରମୋଦ କୋଳାହଳ ଆର୍ତ ମୁସୁ ଯନ୍ତ୍ରଣାର ଚିତ୍କାର ଚାରିଆଡେ ତୋଫାନ ପରି ଭିତ ପ୍ରଦ ସାଲୁବାଲୁ ପ୍ରତିକ୍ରିୟା ମୃତ୍ୟୁଞ୍ଜୟ ବାବୁ ପାରୁ ପର୍ଯ୍ୟନ୍ତ ବାଦୁଡ଼ିମାନଙ୍କୁ ସାଇକେଲରୁ ଛଡ଼ାଇ ଲାଗିଲେ ମାତ୍ର ଅସମ୍ଭବ ସେମାନେ ଅଧିକ ଚି ଚି କଲେ ପ୍ରାଣ ବିକଳରେ ଅଧିକ ଶକ୍ତିରେ ସେମାନେ ସାଇକେଲକୁ ଘେରିଗଲେ ସେମାନେ ସ୍ୱୟଂ ମୃତ୍ୟୁଞ୍ଜୟ ବାବୁଙ୍କ ଦେହଯାକ ଘେରିଗଲେ ଟର୍ଚ୍ଚ ମାରି ଦେଖିଲେ ମୃତ୍ୟୁଞ୍ଜୟ ବାବୁ ସାନ ସାନ ମୁହଣ୍ଟି ମାନ ମୂଷା ମୁହଁ ପରି ନା ନା ମଣିଷ ମୁହଁ ପରି ମଣିଷ ପିଲାର ମୁହଁ ପରି ସେହିପରି ତ୍ରସ୍ତ ବିକଳ ଅନୁଯୋଗ ଭରା ଚାହାଣୀ ସାନ ସାନ କାନଟି ମାନ ସାନ ସାନ ପାଟି ଆଉ ଦାନ୍ତ ସେମାନେ ଦାନ୍ତ ନିକୁଟି ଚି ଚି ହେଉଛନ୍ତି ବାଟ ଛାଡ଼ୁନାହାନ୍ତି ସେମାନେ ଆଣ୍ଟି ଧରିଛନ୍ତି ଜାବୁଡ଼ି ଧରିଛନ୍ତି ଡେଣା ହଲଚଲ କରୁଛନ୍ତି ସାନ ସାନ ରକ୍ତାକ୍ତ ଆଉ ଭୟାର୍ ମୁହଁଟି ମାନଙ୍କୁ ଏପଟ ସେପଟ ବୁଲାଉଛନ୍ତି ଦାନ୍ତ ନିକୋଟି ଚି ଚି ହେଉଛନ୍ତି ସେମାନେ ଯେପରି କାନ୍ଦୁଛନ୍ତି ଅନୁଯୋଗ କରୁଛନ୍ତି ଗାଳି ଦେଉଛନ୍ତି ସମ୍ପୁଛନ୍ତି

ଗୋଡ଼ ଛାତି ବେକ ମୁଣ୍ଡ ଚାରିଆଡ଼େ ବାଦୁଡ଼ି ସେମାନେ ଚକା ଭିତରେ ପଶି ଗୋଟିଏ ଡେଣାରେ ଚକା ଆଉ ଗୋଟିଏ ଡେଣାରେ ସାଇକେଲର ଫ୍ରେମ୍ ରଡ଼କୁ ଜାବୁଡ଼ି ଧରିଛନ୍ତି ସାଇକେଲ ଗଡ଼ୁନାହିଁ ମୃତ୍ୟୁଞ୍ଜୟ ବାବୁଙ୍କ ଦେହ ଶିଥିଳ ହୋଇ ଆସିଲା ଏକ ଅବସ୍ ଶୀତଳତାରେ ସେ ଜଡ଼ ପାଲଟିଗଲେ ତାଙ୍କର ମନରେ ଖେଳିଗଲା ସେଇ ଚିତ୍ର ଦାଉଦପୁର ଟ୍ରେନ୍ ଦୁର୍ଘଟଣା ଅସଂଖ୍ୟ ଅସହାୟ ଆହତ ନିହତ ଯନ୍ତ୍ରଣା କାତର ଯାତ୍ରୀଙ୍କର ବିକଳ ବିଳାପ ଆଉ ଆଖପାଖ ଗାଁମାନଙ୍କରୁ ଧାଇଁ ଆସି ବାକ୍ସଟିମାନ ବିଛଣାଟି ମାନ ଘଣ୍ଟାଟି ମାନ ଚୁଡ଼ି ଆଉ ଡୁଲ ଟ୍ରାଞ୍ଜିଷ୍ଟର ମାନ ଲୁଟି ନେଉଛନ୍ତି ସେହିସବୁ ନିର୍ଦ୍ଦୟ ପଶୁ ମଣିଷମାନେ ଯେଉଁମାନଙ୍କ ମୁହଁ ସବୁ ଲୋଭରେ ଲାଲ ହିଂସ୍ରତାରେ ଯେଉଁମାନଙ୍କର ଆଖିର ଚାହାଣୀରେ ନରକର ନିଆଁ ଜଳେ କିନ୍ତୁ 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 ସେ ନିଜେ ଓହ୍ ହେ ଭଗବାନ ମୃତ୍ୟୁଞ୍ଜୟ ବାବୁଙ୍କ ମୁଣ୍ଡ ବୁଲେଇ ଦେଲା ତାଙ୍କ ଛାତି ରୁନ୍ଧି ହୋଇ ଆସିଲା ସେ ପାଟିକରି କାନ୍ଦିବାକୁ ବ୍ୟାକୁଳ ହେଲେ ସେ ଭେଁ ଭେଁ ହୋଇ ପାଟିକରି କାନ୍ଦି ଉଠିଲେ ଆକାଶକୁ ଚାହେଁ ପିଲାଙ୍କ ଭଳି କାନ୍ଦି ଉଠିଲେ ଆର୍ତ କଣ୍ଠରେ ବୋବାଳି ଛାଡ଼ିଲେ ତାଙ୍କର ଏ ବୋବାଳି ଅନ୍ଧାର ସଙ୍ଗେ ମିଶି ଆକାଶ ଆଡ଼କୁ ପହଁରିଗଲା ସେ ବିକଳ ହୋଇ ଡାକ ଡକା ପାରିଲେ ହେ ଭଗବାନ ହେ ତ୍ରିଲୋକେଶ ହେ କରୁଣାସାଗର ହେ କ୍ଷମାନିଧି ହେ ଆର୍ତ୍ତ୍ରାଣ ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲ ଗଜକୁ କୁମ୍ଭୀର କବଳରୁ ରକ୍ଷା କରିଥିଲ ହରିଣୀଙ୍କୁ ରକ୍ଷା କରିଥିଲା ବ୍ୟାଧ ହାତରୁ ପ୍ରହ୍ଲାଦକୁ ତୋଳି ଧରିଥିଲା ଅଗ୍ନି କୁଣ୍ଡରୁ ମତେ ଏଇ ନାରକୀୟ ଲୋଭ ତୋଫାନାକ୍ରାନ୍ତ ମିଞ୍ଚା ଓଦାଳିଆ ଅନ୍ଧାର ଭିତରେ ସେଇ ପାଶବିକ ହିଂସ୍ର ତାର ଲୋଭାତୁର ପ୍ରମୋଦ ଅନ୍ଧାର ଭିତରେ ସେହି ଅସହାୟ ଅନ୍ଧ ମାଂସଳ ଲାଳସାର ବିବତ୍ସ ଅନ୍ଧାର ଭିତରେ ମୃତ୍ୟୁଞ୍ଜୟ ବାବୁଙ୍କର ସେ ମାନବ ଶିଶୁ ଆତ୍ମାଟି ଆକୁଳ ପ୍ରାର୍ଥନା ଏକ ପବିତ୍ର କରୁଣାର କ୍ଷୀଣ ଶୁଭ୍ର ଧାରାରେ କ୍ଷୀପ୍ରତମ ଗତିରେ ବହି ଚାଲିଲା ଛଳ ଛଳ ହୋଇ ସେହି ପରମ କାରୁଣୀଙ୍କର ମହା କରୁଣାର ମହା ସମୁଦ୍ର ଭିତରକୁ ମୃତ୍ୟୁଞ୍ଜୟ ବାବୁ ସେହି ସ୍ରୋତରେ ଆପଣାକୁ ଭସାଇ ଦେଲେ ଏବଂ ଶେଷ ପର୍ଯ୍ୟନ୍ତ ସେ ସେହି ସ୍ରୋତରେ ଭାସି ଭାସି ପାର ହୋଇଗଲେ ସେ ନାରକୀୟ ବିଭତ୍ସ ହିଂସ୍ର ତାମସିକ ରାତିର ଘୋର ଲୋଳ ଜିହ ଅନ୍ଧକା ଅନ୍ଧକାରକୁ ସେଦିନ ଘରକୁ ଫେରିଆସି ମୃତ୍ୟୁଞ୍ଜୟ ବାବୁ ଦେଖିଲେ ପରିବାର ନିରାପଦରେ ଅଛି କୁନା ଯଥା ସମୟରେ ଘରକୁ ଫେରିଆସିଛି ମାତ୍ର ଏ କ'ଣ ସାନ ଛେଳି ଛୁଆଟିଏ ବାରଣ୍ଡାରେ ଠିଆ ହୋଇ କାକୁସ୍ତ ହୋଇଥରୁଛି କୁନା କହିଲା ବାପା ତୋଫାନବେଳେ ତା ମାଆ ଆଉ ଅନ୍ୟ ଛୁଆମାନେ ଦୌଡ଼ି ପଳାଇଲେ ଏକୁଟିଆ ଏଣିକି ତେଣିକି ଚାହିଁ ବିକଳରେ କାନ୍ଦୁଥିଲା ଧୂମାଳ ଯେମିତି ମାଡ଼ି ଆସିଲା କୁଆଡ଼େ ଯାଇପାରିଲାନି ମୁଁ ଆଣି ଘରେ ରଖିଛି କାଲି ସକାଳେ ତା ମାଆ ପାଖେ ଛାଡ଼ିଦେଇ ଆସିବି ଏଇ କାନୁ ଗୋଇବାବୁଙ୍କ ଛେଳିମ ମୃତ୍ୟୁଞ୍ଜୟ ବାବୁ ସ୍ନେହ ଆଉ କଲ୍ୟାଣରେ ପୁଅ ମୁଣ୍ଡକୁ ଆଉସି ଲାଗିଲେ ଏହି ସମୟରେ ତାଙ୍କର ଆମିଷ ଲୋଭି ହାଉଡ଼ି ବଡ଼ ଝିଅ କୁନି ଆସି କହିଲା ବାପା ଦେଖିବା ଆସ କଣ ଲୋମା গোটি গোটা বাদুড়ি তোফানরে কুয়াড় উড় আসি আমি পড়গলা তার ডেণা ভাঙ্গি যাইছি। বো সে আইডিন তুলা লগাই দিয়েছি ঢাবল ভিতরে কনা পকাই শুয়াই দিয়েছি তাকু দুধ দে ভাত দেলি দে মৃত্যুঞ্জয় বাবুক আখি ଛଳଛଳ ହୋଇଉଠିଲା ସେ ପୁଅକୁ ଛାଡ଼ି ଝିଅକୁ ଆଲିଙ୍ଗନ କରି ଆର୍ଦ୍ର ଆର୍ଦ୍ର କଣ୍ଠରେ ପଚାରିଲେ ତମର ବୋଉ କାହିଁରେ କୁନି କୁନା କୁନା ବୋଉ ରୋଷେଇ ଘରୁ ଆସି ପହଞ୍ଚିଲେ ସେ ତୋଫାନବେଳେ ତୁମେ କେଉଁଠି ଥିଲ ବେଶ ନିରାପଦରେ ଥିଲି ଫଟୋ ଦୋକାନରେ ହେ ଭଗବାନ ମୁଁ ଖାଲି ଭଗବାନଙ୍କୁ ଡାକୁଥାଏ ଯେଉଁ ପବନ ଯେଉଁ ଚଢ଼ଚଡ଼ି ଅର୍ଖିତକୁ ଦୈବ ସାହା ଅନ୍ୟ ପିଲାମାନେ ଆସି ବାପାକୁ ଘେରିଗଲେ ପାରିବାରିକ କଳରବରେ ସେହି ସାନ ମଳିନ ଘରଟି ମୁଖରିତ ହୋଇଉଠିଲା ମୃତ୍ୟୁଞ୍ଜୟ ବାବୁ ସେଇ ନିରୀହ ନିଷ୍ପାପ କଲ୍ୟାଣପୂର୍ଣ୍ଣ କାରଣିକ ଦରିଦ୍ର ପରିବାରଟିକୁ କୁଣ୍ଢାଇ ଧରି ମହା ଆନନ୍ଦରେ ଉଲ୍ଲସିତ ହୋଇଉଠିଲେ ତାଙ୍କ ମନରେ ଯେମିତି ଗୋଟେ ଆସ୍ଥା ଆସିଗଲା ବିଶ୍ୱାସ ଆସିଗଲା ଏ ପୃଥିବୀ ନିଶ୍ଚୟ ବଦଳିଯିବ ଏ ଦାରିଦ୍ର୍ୟ ନିଶ୍ଚୟ ଅପସରିଯିବ ମଣିଷ ନୁହଁ ତା ଭିତର ସୁପ୍ତ ମନୁଷ୍ୟତା ହିନ୍ଦିନେ ଏ ପୃଥିବୀକୁ ରକ୍ଷା କରିବ ଡେରି ହେଉ ଯେତେ ଡେରି ହେଉ ପଛେ ଧନ୍ୟବାଦ